ବ୍ରୋଞ୍ଜ ପଦକ ହାତେଇଥିବା ଭାରତୀୟ ହକି ଟିମ୍ର ଦୁଇ ଓଡ଼ିଆ ସଦସ୍ୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାକ୍ଷାତ କରିଛନ୍ତି ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଦୁଇ ଖେଳାଳିଙ୍କୁ କେନ୍ଦ୍ରମନ୍ତ୍ରୀ ଭେଟିବା ସହ ସେମାନଙ୍କ ସଫଳତାର ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବହୁତ ଖୁସି ଲାଗିଲା ଆଜି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସହିତ ଭେଟ ହୋଇକି, ଆଉ ମାନେ ଯେମିତି ଆଗରୁ ବି ବହୁତ ସପୋର୍ଟ କରୁଥିଲେ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଆଉ ମୁଁ ବହୁତ ଖୁସି ଅଛି। ଆଉ ସାର୍ ମାନେ ନିଶ୍ଚୟ ଆଗକୁ ବି ଆମକୁ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି।